Hello friends, welcome to my channel. ମୁଁ ଆଜି ବନେଇବି ପଣସ କଠା ତରକାରୀ। ମୁଁ ପଣସକୁ କାଟି ପାଣିରେ ପକାଇ ଦେଇଛି, ନହେଲେ ପଣସ କଳା ପଡ଼ିଯିବ। ପଣସର ଚୋପା ଛଡ଼େଇବା ପୂର୍ବରୁ ହାତରେ ସୋରିଷ ତେଲ ନିଶ୍ଚୟ ଲଗାଇବେ। ଏବେ କୁକରରେ ପଣସ ନେଇଯିବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବେ। ପଣସ 60 ଟୁ 70% ସିଝିବା ଦରକାର, କାରଣ ପରେ ପୁଣି ଥରେ ମସଲା ସହିତ ଆମକୁ କୁକ୍ କରିବାର ଅଛି। ଏବେ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ନେଇଯିବା। ସେଥିରେ ଚୋପା ଛଡ଼େଇ ରଖିଥିବା ଆଳୁକୁ ଫ୍ରାଏ କରିନେବା। ଆଳୁ ଫ୍ରାଏ ହେଇଗଲାଣି, ଏବେ ବାହାର କରିନେବା। ଏବେ ତେଲରେ ଡାଲଚିନି, ଲବଙ୍ଗ, ଗୋଲମରିଚ, ତାରା ଫୁଲ ପକାଇ ଫ୍ରାଏ କରିନେବା। ଏବେ ତେଜପତ୍ର ଆଡ଼୍ କରିନେବା। ମସଲାକୁ ଟିକେ ଫ୍ରାଏ କରିନେବା। ଏବେ ପିଆଜ ପକାଇ ଟିକେ ଫ୍ରାଏ କରିନେବା। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଗୋଟେ ବଡ଼ ସାଇଜ୍ ଟମାଟୋର ପ୍ୟୁରି ପକାଇଦେବା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ଲୁଣ, 2 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ପକାଇ ଫ୍ରାଏ କରିନେବା। ମସଲାକୁ 2ରୁ 3 ମିନିଟ୍ ଫ୍ରାଏ କରିବା ପରେ ସେଥିରେ ଆଳୁ ପକାଇଦେବା। ଆଳୁ ପକାଇଦେଲି। ଏବେ ପଣସ ପକାଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ପଣସ ସିଝି ସାରିବା ପରେ କୁକରରେ ଯେଉଁ ପାଣି ବଳିଯାଇଛି, ସେଇଟା ଏବେ ଦେଇଦେବା। ପୁଣି ଥରେ ମିକ୍ସ କରିନେବା। ଏବେ ଲିଡ୍ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା। ପୁରା ଡ୍ରାଏ ହେଇଯାଇଛି, ପଣସ ବି ଭଲ ଭାବରେ କଷି ହେଇଗଲାଣି। ଏବେ ଗ୍ରେଭି ପାଇଁ ଆଉ ଅଧା ଗ୍ଲାସ୍ ପାଣି ଦେଇଦେବି। ଗୋଟେ ମିନିଟ୍ ପାଇଁ ଲିଡ୍ ଦେଇ ବସେଇଦେଲି। ଗୋଟେ ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା। ପଣସ ଭଲ ଭାବରେ ସିଝି ଯାଇଛି, ଗ୍ରେଭି ବି ପରଫେକ୍ଟ ହେଇଛି। ଏବେ ଆମର ପଣସ କଠା ତରକାରୀ ରେଡ଼ି ହେଇଯାଇଛି।